ନା ନା ମାନେ ଥାଉ ମୁଁ କଲେଜ ପାଇଁ ଟାଇମ୍ ହେଇଗଲାଣି। ୱାଉ ଖାଇଦେ ଆଉ ଖାଇଦେ। ନା ନା ଥାଉ। ନାଇଁ ଚୁଡ଼ା ଖାଇଦେ ଭୋକ କରିବ ତ ତତେ। ଥାଉ ଥାଉ। ମାମା ମୁଁ ଯାଉଛି। ଓ ପାଣି ଟିକେ ପିଇଦେ ପାଣି ଟିକେ ପିଇଦେ। ଆରେ ମୋ ପୋତା ପଇସା ଛାଡିଗଲା। हे भगवान मो पुओ को बाट देखाओ तुम्हें। लखे जन को आनी मो हाथे धरे अभी पैसा आने पाई भूली गली ये कौन करी हे प्रभु कहा हुआ प्रभु भाई भाई तुम पैसा पड़ता